नमस्कार, मु सतरूपा। समय एक निर्दिष्ट पथरे आमे आमर यात्रा भरिथिलु आज को ठीक 49 सप्ताह पूर्व आउ ए यात्रा भितरे आमे जदि अजाणतरे कहा पई 49 पवन होइकी बोहिछु ता पई प्रथमे आमे क्षमा मागिछु। आमर ए यात्रा आज 50 सप्ताह रे पहुँचिछि, अर्थात आमे पालुछु आम जन अडिटर 50तम एपिसोड। आउ ए पूरा यात्रा रे आपण माने दीर्घ समय धरिक आम सहित थिवारु आमे कृतज्ञ। ସେଦିନ ଯେଉଁ ଲକ୍ଷ୍ୟ ନେଇ ଆମେ ଆମର ଯାତ୍ରା ଆରମ୍ଭ କରିଥିଲୁ, ଆଜି ବି ସେଇ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଆମେ ଗାଁକୁ ଯିବୁ, ମାଟିର ମୋହରେ ବନ୍ଧା ପଡ଼ିଥିବା ମଣିଷଙ୍କ କଥା ଶୁଣିବୁ, ପୁଣି ଗାଁର ଚିତ୍ର ଦେଖେଇବୁ। ଆଉ ଏସବୁର ଅଡିଟ୍ କରିବେ ଆପଣମାନେ, ଯାହାକୁ ନେଇ ଆମର ଏଇ ଅସରନ୍ତି ଯାତ୍ରା ଜନ ଅଡିଟ୍। ଜନ ଅଡିଟ୍ର 50ତମ ଏପିସୋଡ଼ରେ ତେବେ ଚାଲନ୍ତୁ ମନେ ପକାଇବା ସେଇ ଗାଁମାନଙ୍କୁ। ଜନ ଅଡିଟ୍କୁ ସ୍ୱାଗତ କରୁଛି, ମୁଁ ସତରୂପା। ଆମେ ଆଜି ପହଞ୍ଚି ଯାଇଛୁ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ତୁଡ଼ିପାଜୁ ପଞ୍ଚାୟତର ଡକାଙ୍ଗି ଗାଁରେ। ମୁଁ ଆଜି ପହଞ୍ଚିଛି ଧାନ ପାନ ମିନ ବୋଲାଉଥିବା ଜିଲ୍ଲା ବାଲେଶ୍ୱରରେ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ବଣ୍ଡା ଗାଁମାନଙ୍କରେ। ମୁଁ ଆଉ ମୋ ଟିମ୍ ଆଜି ପହଞ୍ଚି ଯାଇଛୁ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଖଡ଼ାଙ୍ଗ ଗାଁରେ, ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକର ଅଳାପଦା ବଣସାହି ଗ୍ରାମରେ, କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକର ଗନ୍ଦିଗୁଡ଼ା ଗାଁରେ, ପାଟମୁଣ୍ଡା ପଞ୍ଚାୟତର ଗମ୍ଭେନାଡ଼ି ଗାଁରେ, କଟିଙ୍ଗପାଣି ଗାଁରେ, ନିପାଣିଆ ଗାଁରେ, ମାର୍କାଲି ଗାଁରେ, ରାଧିକା ପାଟିକା ସାହିରେ ଷଣ୍ଢକୁଦ ବସ୍ତିକୁ ଯିବା ଆଉ ସେଠାରେ କରିବା ଜନ ଅଡିଟ୍। ମାନେ ଯଦି କହିବା ଆମର ଓଡ଼ିଶା ସରକାର ଯେଉଁ ରାସ୍ତା କରୁଛନ୍ତି ସେଇଟା ଭାରି ଖରାପ, ଆଉ ଆନ୍ଧ୍ର ଯଦି ଏଠି ଗୋଟିଏ କିଲୋମିଟର ଆଉ ମାତ୍ର ଆପଣ କହୁଛନ୍ତି ତା ରାସ୍ତା ପୁରା ପକ୍କା ଘରେ ରହେସ ଇଦାର ତ ଜନ ଦିଶୁଛି ଏଇ ଘରୁ ହଁ ଆର ଲୋକ କେ ବି ପଚରା ତାକର କେନ କେ ନାଛ କେ ବୋଲ ପଚରା ହ ମୋର କିହେ କିହେ ନି ଏ ଘର ତ ଜନ ଦିଶୁଛି ଗୋ ଜନ ଦିଶିଲେ ହେଲେ କେ କରମି ଏଇଟା ପେନ ବର୍ଷା ହେଲେ କର ପିଛା ଗୁଡ଼ କେ ଯାସ ଆର ରହେସ ଏଇଟା ପାଣି ଜୋର ନଲିଆ ଅସାର ତିନ ମାସ କା ପାଣି ଜଜ ବଜ କରି ହେସି ଗୁନାଲ କରି କରି ଫିଲ ଖାଉଛୁ ନେଇ କରି ଛାନି କରି କପଡା ରେ ଗରିଆ ରେ ମୋଟିଆ ରେ ଗଞ୍ଜ ରେ ନେଇ କରି ସେଟା ଟିକେ ଅଳ୍ପ ବସି ଗଲା ସେ ପାଣି କେ ଫେନ ଭାତ ରାନି କରି ଖାଉଛୁ। ନଳକୁଆ ନାହିଁ ଗାଁ ରେ? ନାହିଁ ନଳକୁଆ ନାହିଁ, କି କୁଆ ଗୁଟେ ଅଛି କିଏ ପାଉଛି ଆଗୁ ଆଉଛି ସିଏ ପାଇବ। ମୁଁ ଏଇ ବୁଢ଼ୀ ଲୋକ ପଛରେ ଗୋଲା ଲୋକ ଆଉ ପାଉଛି ଏଇଟା ଗୋଲା ପାଣି ନେଇ ଯାଉଛି। 40 ବର୍ଷ ହେଲା ଆଜ୍ଞା ଏ ରାସ୍ତା ଏମିତି ପଡ଼ିଛି। 40 ବର୍ଷ ଆଜ୍ଞା ଗାଁ ଲୋକ ତ କହୁଥିଲେ କି ଏମିତି
ଅବସ୍ଥା ହେଇଛି ମୁଁ ଗାଁ ଲୋକଙ୍କ କଥା ବିଶ୍ୱାସ କରୁନଥିଲି ଦେଖନ୍ତୁ କାଦୁଅରେ ଆମେ ସାଇକେଲ ବେପାର କରି ଯାଉଛୁ ଏବେ ଡେଲି ଏମିତି କାଦୁଅରେ ଆଜ୍ଞା ରାତିରେ କ'ଣ ଅନ୍ଧାର କ'ଣ ଏମିତି ପ୍ରତିଦିନ ଯାଉଛୁ ରାତିରେ ଖଣ୍ଡେ ରୋଡ଼ ନାହିଁ କିଛି ନାହିଁ ଆଜ୍ଞା ଆମର ସୋକିନ୍ଦାରେ ଦାନି ଘୋଡ଼େଇ ଭଳିଆ ଲୋକ ଆଜିକି ଦଶ ତା ବାପ ଥିଲା ଦଶ ବର୍ଷ MLA ଅର୍ଥମନ୍ତ୍ରୀ ଥିଲା ତଥାପି ଏ ରାସ୍ତା ଖଣ୍ଡେ କରିପାରିଲେନି ଇଏ ହେଉଛି ଗାଁକୁ ଗୋଟିଏ ହିଁ ରାସ୍ତା ଆର ରାସ୍ତାରେ ବି ସେହି ସମାନ ଅବସ୍ଥା ପଛପଟ ରାସ୍ତା ଯେଉଁ ହେଇଛି ସେଇଥିରେ 5-7 ଖାଲ ଏମିତି ରହିଥିବା ବେଳେ ଏଇ ପଟରେ 3 ଖାଲ ରହିଛି କୁଆଡ଼େ ଯାଇଥିଲ କୁଆଡ଼େ ଜଙ୍ଗଲ ଭିତରେ ଭୟ ରହୁନି ବାଲୁ ବି ଥାଏ ଆଉ ହାତୀ ବି ଥାଏ ସେଠି କହିଲେ ପୁଅ ପିଲାଙ୍କୁ ସାଙ୍ଗରେ ନେଇକି ଯାଉଛୁ ପାଣି ଆଣିବା ପାଇଁ ଗଲେ ଆପଣ ବି ଦେଖୁଛି ହାତରେ ଧନୁ ଧରିଛନ୍ତି ସେ ହାତରେ ଟାଙ୍ଗିଆ ଧରିଛନ୍ତି ମୁଁ ଭାବିଲି ତମେ କାଠ ଝିଅ ପିଅ ମାନେ ଡରୁଛନ୍ ବେଳେ ଆମେ ଟାଙ୍ଗିଆ ପାଇଁ ଧନୁ କାଣ ଧରି କରି ପାଣି ଆଣୁଛୁ ଆଉ ଭାଇ ଧନୁ ତୀର ଟାଙ୍ଗିଆ ଧରିକି ପାଣି ମାନେ କ'ଣ ପାଇଁ ଝିଅ ଛୁଆ ଡୋରି ମାଇଁ ବୁଲି ଆଉ ଖାଇବାର ପାଣି ନାହିଁ ବୋଲି ମାନେ ନାହିଁ ଯିବୁ କି ଆଉ ଖାଇବା ପାଣି ନାହିଁ ଧନୁ ତୀର ଟାଙ୍ଗିଆ କ'ଣ ପାଇଁ ଦରକାର ହେଉଛି ରାସ୍ତାରେ ମାନେ ଭାଲୁ ହଁ ଭାଲୁ କି ହାତୀପାତି ବି ନା ସେଇପାଇଁ ମାନେ ଆମେ ଟାଙ୍ଗିଆ ପାଙ୍ଗିଆ ସବୁ ଧନୁ କାଣ ନେଇ କରି ଯାଉଛୁ ଆମେ ନେଣକୁ ଆଉ ମାନେ ତମେ ଯେତେବେଳେ ଜଙ୍ଗଲକୁ ଯାଉଛ ଡର ଭୟକୁ ଟିକେ ଯେହେତୁ ରହୁଛି ଜଙ୍ଗଲ ଭିତରେ ତ ବାଘ ଭାଲୁକୁ ଟିକେ ମାନେ ଡରେଇବା ପାଇଁ ଏଇ ଯୋଉ ଜଙ୍ଗଲ ରହିଛି ଏଠି ରହୁଛନ୍ତି ମାନେ ଏଇ ଯୋଉ ଅଛନ୍ତି ହରିଣ ଅଛନ୍ତି ବରା ଅଛନ୍ତି ଭାଲୁ ଅଛନ୍ତି ବାଘ ଅଛନ୍ତି ସବୁ ଅଛନ୍ତି ସବୁ ପ୍ରକାର ଅଛନ୍ତି ହାତୀ ଫାତି ସବୁ ଅଛନ୍ତି ଯେ ଭାଇ ତମର ଘରେ ତମେ ଏକଲା କାହିଁ କାହିଁ ବାକି ସବୁ କେନ୍ କେନ୍ ଆଡ଼େ ଗଲି ମୋର ଦିଅର ଗୁଟେ ଅଛେ ଯେ ଘର ଜୁଆ ଦେଇ ଦେଇଛୁ ଆଉ ସ୍ୱାମୀ ଛୁଆ ପିଲା ନାଇଁ କାଁ ହେଲା ସମସ୍ତ ସବେ ମୋର ସ୍ୱାମୀ କେ ତ ବେମାର ହେଇଗଲା ହସ୍ପିଟାଲ ନେଲି ସେଠାନେ ମୁଦା ହେଇଗଲେ ସେନ ଆଣିଲି ବାଟେ ପକେଇଦେଲି ଓ ଘରକେ ଆଇଲି ବାବୁ ଗୋଟେ ଥିଲା ଯେ ବି ଖରାପ ହେଇଗଲା ଝିଅ ନାହିଁ ବାବୁ ଗୋଟେ ଥିଲା ଯେ ବି ଖରାପ ହେଇଗଲା ତାହାକେ ବି ଏନ୍ତା ବେମାର ସେମାର ହେଇଗଲା ପୁଅର କଥା ତାପରେ ସ୍ୱାମୀର କଥା ଶୁଣି ପଡ଼େ କି ଆର ବେଲେ ବେଲେ ନାଇଁ ଲାଗେ ଗାଁ ଭିତରେ ହସ୍ପିଟାଲରେ ଥି ତା ବେଲେ ଡେଲି ଦେଖଉଥିଲେ ଭାଲ ବଞ୍ଚି ହେଇଥିତେ ସୋର ଲାଗ୍ସି ଗୋ ସୋର ଲାଗ୍ସି ଘେ ଘେ ମୋତେ ବଡ଼ା ଦୁଃଖ ଲାଗ୍ସି ବି ଦୁଃଖ ଲାଗ୍ସି ଘେ ଘେ କଲେ ଆଉ କାଁ କର୍ମି କାହାକେ କହିମି ମୋର ଦୁଃଖର କଥା ଯେ କି ଶୁଣବାକେ ଦେଖୁଥିବେ ମୁଁ ଡଙ୍ଗା ମାଧ୍ୟମରେ ଯାଉଛି ଆଉ ମୋ ସହିତ ଏଇ ଡଙ୍ଗା ମାଧ୍ୟମରେ ହିଁ ଲୋକେ ଏଠି ଯିବା ଆସିବା କରନ୍ତି ତାଙ୍କର ଯାତାୟାତର ଗୋଟିଏ ହିଁ ମାଧ୍ୟମ ଯେତେବେଳେ ସେମାନେ ଭିତରକୁ ଆସନ୍ତି ଏଇ ଡଙ୍ଗା ମାଧ୍ୟମରେ ହିଁ ଯାଆନ୍ତି ଏବଂ ଗାଡ଼ିଠୁ ଆରମ୍ଭ କରିକି ଯାହା ତାଙ୍କର ଜିନିଷପତ୍ର ସବୁକିଛି ଏମିତି ଲୋଡ଼୍ ହେଇଥାଏ ୟା ଉପରେ ଆଉ ବେଶ୍ ବିପଦ ସଂକୁଳ ଉପରେ ସେମାନେ ଯିବା ଆସିବା କରନ୍ତି ଇଏ ହେଉଛି ସେଇ ବାଘଲଟି ପ୍ରୋଜେକ୍ଟ ଆଉ ବାଘଲଟି ପ୍ରୋଜେକ୍ଟ ଦେଇକି ଆମେ ଗାଁ ଭିତରକୁ ଯିବା ଯାହା ନାବିକ ଭାଇ କହୁଥିଲେ କି ପାଖାପାଖି 22 ପୂର୍ବେ ଏଠି ରାସ୍ତା ଥିଲା କିନ୍ତୁ ପ୍ରୋଜେକ୍ଟ ଯେତେବେଳେ ହେଲା ପ୍ରୋଜେକ୍ଟ ହେଇଗଲା ପରେ ଆଉ ରାସ୍ତା ନାହିଁ ଏଇ ଡଙ୍ଗା ମାଧ୍ୟମରେ ଲୋକେ ଯିବା ଆସିବା କରନ୍ତି ଅନେକ ରୋଗୀ ବି ରହିଛନ୍ତି ଯେଉଁମାନେ ଡଙ୍ଗା ମାଧ୍ୟମରେ ଆସୁଥାନ୍ତି ତାଙ୍କର ଦେହ ଅଧିକ ଅସୁସ୍ଥ ଥାଏ ସେମାନେ ଆସିଲା ପରେ ଏଠି ତାଙ୍କର ଜୀବନ ବି ଚାଲିଯାଇଛି ଏଇ ଘରେ ଏଇଟା ତ ଇନ ରାନ୍ଧୁଛ ଇନ ଧାନ ଚାଉଲ ଇନ ତ ସବୁ ଅଛେ ସୁଇସ କେଣ୍ଠାନ ପିଲା ଛୁଆ କେତେଟା ପିଲା ଛୁଆ ନେଇନ ତମେ ଦୁଇ ମାଝି ମନୁଷ୍ୟ ଦୁଇ ଜଣ ସମସ୍ତେ ଗୋଟେ ଘରେ ରହିସ ଗୋଟେ କେତେଟା ଲୋକ ତମର ଘରେ କେତେ ଲୋକ 7 ଅଛନ୍
सात लोग ई घर गुटे घर भितरे रहस गुटे घर भितरे अछो ना किन थाने सुइसो किन थाने खायसो एटा ने खायसो ना एटा ने सुइसो ना सरकार तो घर नै देवार किछि नै किछि सुविधा करबार नै कि किछि हमर कथा सुनबार नै दीदी फैला आसी छ छार छ पी कर जो आरो चाह पी कर जेमी आ बोलो हन थाले पीमा हे पथ अनेक दूर आमको चलवाक हम ए सूत्र में आम आज 50तम अध्याय पहुँचीना आमर ए पहुँच गाँ मटीर खटिकिया मेहनती मनीष मानक आम प्रति निस्वार्थ भल पाइबाक नहीं आ भितर आम साउटीछू एमती किसी स्मृति जहाँ आपण को पुणि थे भावापी बाध्य करदेव सतरे कौन गाँ आज आम एमती स्थित अच्छी ए गाँर पुओ एमती परिस्थित बचुच्छी जंगल को चिरी आग को बढ़ी ए रास्ता पहाड़र शेष नहीं आम जात्रार भी शेष नहीं एठी परस्त परस्त पहाड़ किए कुहुड़ी रे पहुँचि तो आउ कहा कानरे पुणी बादल प्रेमर गजल गाउछि एठी बुढ़ीमा कोल रे नाती नाना बाया गीत सुनिछि तो पुणी स्नेहर दोली रे भाई सहित भूणी झुलुछि एठी मार कानी धरीदेले पेट भरी जाए एठी विश्वास रे पूजा करिदेले मन भरी जाए एठी एरुंडी बंधरे मान थाए एठी पुणी कोलिक वृत्ति रे सम्मान थाए ए चित्र मो गाँर ए चित्र मो मामू घरर ए चित्र पुणी मो मामूंक मामू घर गाँर ए चित्र आम ओडिशार प्रति गाँर आउ से गाँ मानंकु आपण मानंकु अति निकटरु देखेवा पई आमर ए यात्रा जन ऑडिट पूर्वरु पश्चिम पुणी उत्तररु दक्षिण सबुठी आमर पहुँच पारादीप्रु बरगड़ पुणी बालेश्वरु ब्रह्मपुर सबुठी आमर गति हेले आमर लक्ष्यस्थल एहा नुहे आम यात्रार लक्ष्यस्थल होछि माटीमग्न मणिषर चाल छपरर ओळीतळ पुणी आशा को आश्रा करी बंचुथुबा मार चुलीमूळ जहाँकु आमे साइती रखिछु आदि दिनरे पुणी थरे आपणमानंकु मने पकेइ देबा पई आमे गर्वित आम श्रम को नहीं गाँर दुस्थ लोकंक पाखरे आमर पहुँच को नहीं गाँर विकल चित्र को सरकारंक पाखरे पहुँचाइबाकु नहीं आम श्रम आज आउ कहा पादर थकापण को दूर करिछि टोकेई पुणी खटियारे भुआ होउथुबा रोगीक पाखकु आज आंबुलेन्स पहुँचिछि आज्ञा हाँ आमे फेरिबा परे केऊ गाँरे नळकुआटिए बसिछि त आउ केऊ गाँरे बिजुली आलुअ जळिछि आहुरी पुणी केऊ गाँकु कला मचमच स्तंप साप परी नुआ रास्ता टिए होइछि बोरिंग गुडा सरकार देला तो हाथी खिची देला हां आ गांर मुड़े तो अछे हाथी खिची नै जे हां हाथी टा खौथिनु हां हेटा हाथी खिचला के ई पेन खौछु आगली भी पेन खौथिनु अरे बोरिंग देला के बोरिंग और पेन खौथिनु बोरिंग पर हाथी खिचला के ई पेन फेर खौछु अच्छा बले पहला तमे इनर पेन खौथुलो हां तार पर नलकुआ दैथिला सरकार सरकार नलकुआ दैथला परे तमे सेनर पानी पिउथलो 2008 मसिया रे हाथी खिची नै गला फेरी पेन पिउछो हां पिउछु पेन बर्तमान आमर जेन असुविधा गुड़ाक होछे सेतिर लागि आमे गाँव लोक समस्ते एकता होइ करि इलेक्शन तो सरी गला बर्तमान सेतिर लागि से आलोचनाटा चालू छे आमे इलेक्शन सरी गला जे समस्ते गाँव लोक वोट दे जाइछलो वोट दिया हला जिला परिषद वोट दिया हला सरपंच ता अनकंटेस्ट रही गले सरपंच काले गाँव रु के कंटेस्ट नै करि के कंटेस्ट काणा दुइटा कर दिले सेटा काणा प्रॉब्लम हला सेमान करि त सेमान को नि कर देले आज के बर्तमान 50 वर्ष हला इने रही करि आ बसबास करबाटा तो गवर्नमेंट किसी पदक्षेप नहीं नौचे सब सरकारी सुविधा वंचित कर जनता कि रास्ता गुटे भी नहीं आना जाना हबार लगी कि किन पेसेंटे किन बेमरिया समरिया कि जाना हेल्ला बुई नबार पड़ुचे किन डेलीवरी माइकड़ा मानक बुई नबार पड़ुचे रास्ता टा एक किलोमीटर पड़ुचे सेने के रास्ता के नबार लगी सेनु जे गाड़ी लगुचे देखो किसी चाषबास भी नहीं हबार कौन सरकारी सुविधा नहीं न किन गरीब दुखी लगे जेन एनआरजीएस काम मन से भी नहीं आसुचे तापरे आमे मऊल चार हड्डा ओला केंदु इटा बेटी करी परिवार पोषवार होचे एटा ए जागाटा रे आगुरु 30-40 वर्ष होला ए माने रही आछन केही नै सुनुथै इनो इनो नेतृबृंद भी जहाँ अच्छा कहीं नहीं सुनि श्रेणी करी सफल सार के आम जानू आउ बहुत धन्यवाद देवी मो अर्गस टीम को
ଯେ ସେ ଆସିକିରି ପହଲା ଏନର୍ ନ୍ୟୁଜ୍ଟା କଲେ ଲୋକଲୋଚନକୁ ଆଣିଲେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଅର୍ଗସ୍ ଟିମ୍କୁ ଆରୁ ମୁଇଁ ବିଶେଷ କରି ମହିଳା ଦିବସରେ ସକଲର ସାର୍ ଆସିକିରି ଇନ ମହିଳାମାନଙ୍କୁ ବି ଯେନ୍ ଆମର ପ୍ରତିଶ୍ରୁତି ଦେଇଛନ୍ ଆର୍ ମହିଳାମାନେ କେନ୍ତାକରି ଏକଜୁଟ ହେଇକିରି ଇନ ଆଗ୍କେ ବଢ଼ବେ ଆର୍ ନିଜର ପିଲା ଛୁଆ ଲାଗି ଭବିଷ୍ୟତ ଲାଗି ଆଗ୍କେ ଗଢ଼ବେ ସେ ଉପରେ ବି ସକଲର ସାର୍ ମହିଳାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲେ ଆର୍ ମୁଁ ବି ବିଶେଷ କରି ଧନ୍ୟବାଦ ଦେମି ସକଲ ସାର୍ଙ୍କୁ ମହିଳା ଦିବସରେ ଆସିକିରି ମହିଳାମାନଙ୍କୁ ଇନୁ ବହୁତ କିଛି ତାଙ୍କର କେନ୍ତାକରି ଲାଭଟା ପାଇପାରିବେ ଆର୍ ଏକଜୁଟ ହେଇକିରି ଆଗ୍କେ ବଢ଼ବେ ସେ ଉପରେ ସକଲ ସାର୍ ତାଙ୍କୁ ଜଣାଇଲେ ସେଇଠି ସମସ୍ତେ ଥିଲେ ତାଙ୍କ ସହିତ ଆଲୋଚନା କରିଲା ପରେ ସେମାନଙ୍କର କିଛି ସମସ୍ୟା ଯେଉଁଟାକ କି ଗୋଟେ ଟ୍ୟୁବୱେଲ୍ଟା ଭାଙ୍ଗି ଯାଇଥିଲା ହାତୀ ଦ୍ୱାରା ସେଇଟା ଇଏ କରାଯାଇଥିଲା ତେଣୁକରି ପାଣିର ବି କିଛି ଅସୁବିଧା ଥିଲା ମୁଁ ଆମର ଟିମ୍ ସହିତ ଯାଇଥିଲୁ ଆମର ବେଲପଡ଼ା ବ୍ଲକ୍ ଡେଭଲପମେଣ୍ଟ ଅଧିକାରୀ ମଧ୍ୟ ଯାଇଥିଲେ ଆଉ ସେଇଟା ଶୀଘ୍ର କେମିତି ଇଏ କଲେ ଲୋକଙ୍କର ଯେଉଁ ସମସ୍ୟା ଅଛି ସେଇଟା ଦୂରୀଭୂତ ହେବ ଆଉ ତାଙ୍କ ଭିତରେ ସବୁଠୁ ଖୁସି ଲାଗିଲା ଯେ ଆକ୍ଚୁଆଲି ସେ ଗୋଟେ ପୁରା ରିମୋଟ୍ ଏରିଆରେ ମଧ୍ୟ ଏ ଯେଉଁ ମିଶନ ଶକ୍ତିର ସେମାନେ ଗୋଟେ ଗୋଟେ ସଦସ୍ୟ ମଧ୍ୟ ଥିଲେ ତାଙ୍କ ଭିତରେ କିଛି ଉତ୍ସାହ ଅଛି ଆଉ ଏଇଟା ଗୋଟେ ଉଦାହରଣ ହେଉଛି ଯେ ବିଶ୍ୱ ମହିଳା ଦିବସରେ ତାଙ୍କ ପାଇଁ କିଛି ପଜିଟିଭ ସୋସାଇଟିର ମାନେ ଉନ୍ନତି ପାଇଁ ସେମାନେ କେମିତି ତାଙ୍କ ମନ ଭିତରେ ଗୋଟେ ଆଗ୍ରହ ଅଛି ସେଇଟା ପରିପ୍ରକାଶ ହେଉଥିଲା ଗର୍ଭବତୀ ମହିଳା ହଉ କୌଣସି ରୋଗୀ ହଉ ଏପରିକି ଗୋଟେ ସାଇକେଲଟେ ମଧ୍ୟ କାନ୍ଧରେ ନେବାକୁ ପଡ଼ୁଥିଲା ଲୋକମାନେ ମେଡ଼ିକାଲ ଯିବା ପାଇଁ ବା ଯାତାୟତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା ଆଜି ମୁଁ ଗୋଟେ ବିଶେଷ ଧନ୍ୟବାଦ ଦେବି ଅର୍ଗସ ଜନ ଓଡ଼ିଟି ଟିମ୍ କି ତାଙ୍କ ମାଧ୍ୟମରେ ଆଜି ରାସ୍ତାଟି ହୋଇଯାଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ତେଣୁ ଅର୍ଗସ ଟିମ୍ର ଜନ ଓଡ଼ିଟି ଟିମ୍ ସେ ଗ୍ରାମରେ ପହଞ୍ଚି ତାହାର ଅସୁବିଧା ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲେ ତେଣୁ ଆମ ଗାଁକୁ ରାସ୍ତା ହେଇଛି ତେଣୁ ଅର୍ଗସ ଜନ ଓଡ଼ିଟି ଟିମ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଅପହଞ୍ଚ ଇଲାକାର ମଣିଷମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ କେତେବେଳେ ଟନେଲ ଭିତରେ ପଶିବାକୁ ପଡ଼ିଛି ତ ଆଉ କେତେବେଳେ 2000 ଫୁଟର ପାହାଡ଼କୁ ବି ଚଢ଼ିବାକୁ ପଡ଼ିଛି କେତେବେଳେ ଆଣ୍ଠୁଏ କାଦୁଅରେ ପଶିବାକୁ ପଡ଼ିଛି ତ ଆଉ କେତେବେଳେ ଡ୍ୟାମ୍ର ଅଥଳଥଳ ପାଣି ଭିତରେ ଦୁଃସାହସିକ ଯାତ୍ରା ବି ଆମକୁ କରିବାକୁ ପଡ଼ିଛି ଆଜି ସମୟ ଇସାରା ଦେଇଛି ଆମର ସବୁ ଦୁଃସାହସିକ ଯାତ୍ରାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ କେବେ ବି ସହଜ ନଥିଲା ଆମର ଏ ଯାତ୍ରା ଯାହା ଦେଖାଯାଏ ତା ପଛରେ ଆହୁରି ଅନେକ କଷ୍ଟ ଲୁଚି ରହିଥାଏ କେବେ 42 ଡିଗ୍ରୀ ଖରା ତ କେବେ 10 ଡିଗ୍ରୀ ଶୀତ ତ କେବେ ପୁଣି ଅଦିନିଆ ଝଡ଼ ବର୍ଷାରେ ଚିକିଣିଆ କାଦୁଅ ରାସ୍ତାରେ ପଡ଼ିଯିବାର ଭୟ ତ ଅଜଣା ନଈରେ ବୁଡ଼ିଯିବାର ଭୟ ରହିଛି ଏବଂ ଆମେ ଆଜି ବି ସେ ଟନେଲ ଭିତରକୁ ଯିବା ଟନେଲର ସମ୍ପୂର୍ଣ୍ଣ ଚିତ୍ର ଦେଖାଇବା ଆଚ୍ଛା ସେ ବ୍ରିଜର ଲାଭ କ'ଣ ଯୋଉ ବ୍ରିଜ ଦେଇ ରାସ୍ତା ଟିଏ ନାହିଁ ଖାଲି ବ୍ରିଜ ତିଆରି ହେଲେ ଲାଭ କ'ଣ ସେ କଥା ଆମେ ଆଉ କେମିତି କ'ଣ କରିବୁ ଉନ୍ନତି ବ୍ରିଜଟା ହେଇଛି ରାସ୍ତା ତ ସେତେବେଳେ ହେଇଥିଲା ତାପରେ ଭାଙ୍ଗିଗଲା ଗଲା ଅସୁବିଧା ହେଲା ସେ ବ୍ରିଜଟା ଠିଆ ହେଇଛି ଆଉ ବ୍ରିଜଟା କୁଆଡ଼େ ଯିବ କ'ଣ ମୁଁ ଆଉ ବାଇକ୍ ଚଲେଇ ପାରିଲିନି ବାଇକ୍କୁ ରଖିଦେଇଛି ଆଉ ଏଇଠୁ ମୁଁ ଚାଲି ଚାଲି ଗାଁ ଭିତରକୁ ଯିବି ଏଇଠୁ ହିଁ ଦେଖୁଥିବେ ଆପଣମାନେ ଇଏ ହେଉଛି ସେଇ ଗାଁ ଭିତରକୁ ତଡ଼ମା ଗାଁକୁ ଯିବା ପାଇଁ ଇଏ ହେଉଛି ରାସ୍ତା ଏମିତିଆ ରାସ୍ତାରେ ସେମାନେ ଦୀର୍ଘ ବର୍ଷ ହେଲା ଯିବା ଆସିବା କରୁଛନ୍ତି ଗାଁର ରାସ୍ତା ଏଇଭଳିଆ ତ ଗାଁରେ ସରକାରୀ ଯୋଜନା କେମିତି ପହଞ୍ଚୁଥିବ କେଉଁ ସେଇଟା ତ ଗାଁ ଭିତରକୁ ଗଲେ ହିଁ ଜଣାପଡ଼ିବ ପ୍ରକୃତିରେ ସବୁ ଯୋଜନା ସରକାରଙ୍କର ତାଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ କିନ୍ତୁ ଇଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତାରେ ମୁଁ ତଡ଼ମା ଗାଁ ଭିତରକୁ ପ୍ରବେଶ କରୁଛି ଆହୁରି 2 ରୁ 2 କିଲୋମିଟର ଅଛି ଏଠୁ ଏଇଠୁ ପାଣି ନେଉଛ ହଁ ୟା ଭିତରୁ ମୋତେ ଧର ମୁଁ ପଡ଼ିଯିବି କେତେବେଳେ ଏଇ ପାଣି ଖାଉଛ ହଁ ତୁମେ ଯେତେବେଳେ ବି ଖାଉଛ ଏଇ ପାଣି ହିଁ ଖାଉଛ ଆପଣ ସେ ଟନେଲର ଚିତ୍ର ଦେଖନ୍ତୁ ଏଭଳି ଅବସ୍ଥାରେ ଅସୁରକ୍ଷିତ ଭାବରେ ଲୋକେ ଏଠି ନିଜର ଜୀବନ କାଟୁଥିଲେ ଟନେଲ ଆପଣ ଦେଖିପାରୁଥିବେ ଟନେଲର ସେଇ ଚିତ୍ର କିଭଳି ଭାବରେ ଇଏ ହେଉଛି ସେଇ ଟନେଲ ଯେଉଁଠି 150 ଲୋକ ଅସୁରକ୍ଷିତ ଭାବରେ ନିଜର ଜୀବନକୁ ବିତାଉଥିଲେ ନିଜର ଜୀବନକୁ ଏଠି ବଞ୍ଚାଇକି ରଖିଥିଲେ
ये होची तड़मा गाँ भीतर को जीवार रास्ता आपण देखिपे जितेबाद आम गाँ भर को आसी गाँ भर को रास्ता ना आउ एबे वर्तमान ए झरणा दे कि जीवाक पड़ुची आउ केते विपद संकुल एठु ही आपण माने अनुमान लगे पारुथुबे आउ जितेबाद ए गाँव में गोटे ब्रिज दरकार जितेबाद बर्षा दिन होउथुबो सेई समय दिन गुड़ी आपण माने अनुमान करंतु केमिते एठाकार लोके जीवा आसीबा करथुबे गाँ भर को जीवापाई एत विपद संकुल रास्ता मु गोटे दिन आसिले मु डरी जाउची किंतु गाँ लोके एही रास्ता रे प्रत्येक दिन जीवा आसीबा करंती से कहते कि एठी कबाट भलिया थिला जनता रहूतला छेली आसुथुला छेली भितरे रहूतला बाघता बासना भाईकी आसुथुला कबाटी ऑटोमेटिक पड़ जाउतला एबे भी एही स्थिति रे जेतेबेले बाघ धरा जाए कि बाघों को जेतेबेले गोटी जगह अन्यत्र स्थानांतरण करा जाए से समय भी यही पद्धति को मैंने आमर ये जहाँ भी रही फॉरेस्ट डिपार्टमेंट से ही पद्धति को अप्लाई करती ये देखु तुम्हें ये हूँ से ही जगह राजा आसुले शिकार करुले जंगलिया रास्तार केवे भालुर भय तो केवे पुणी पहाड़िया रास्तार विषधर सर्पर एमती अनेक देखा अदेखा कष्टर भुक्तभोगी मु आउ मो टीम विशेषकर कैमरा पर्सन संतोष ना मुमेट दवा एपुट भारी गया ये जा छु एपुट भारी गया राइट पर आ जा छु से जा छु उठे छु आम कष्ट पुणी सेतेबेले फिका पड़ी जाए जेतेबेले आमे दुई फुट उच्चर नुआणिया चाळ घर दे भीतर को प्रवेश करी थाउ आउ माँ आखिर लुह को देखी थाउ एमतिया घरे भी लोक रहुचंदी देखंतु ये होची घर एमतिया घरे भी लोक रहुचंदी जने मुंड गुंजीबा तो दूर कथा भीतर को प्रवेश भी करी हबनी मौसी तम गाँ को आसतिलु टिके बोलुथुलु गाँव हालचाल देखुथुलु एमतिया घरे भी लोक रोचना देखो जो मुंड गुंजीबा भी संभवपर नुहे आम जो मुंड छात कथ कही छात एभलिया घर ये घरे ना पवन पशुची ना सूर्य किरण पशुची किंतु ये लोक जीवन बीतौं यठ अनुमान लगातु आम पक्का घर के सरकार दौरान मानने भितर को जीवापाई ये संभवपर नुहे तथापि आम चेष्टा करवा भीतर को जीवा पे मौसी एमिति घरे रहो जो कोन करबे हां कोनसी भाषा नाही मोर पुओ पति नाही खाली माइकने झटी घटी अच्छा एका रहो जो नाही मौसा जाई छंदी काम करबे को मौसा काम करियो जाई छंदी ये जो चित्र देखु छंदी एठी संपूर्ण भाव रे माने एठी सोइबा बसिबा खाइबा सबु एई घरे तीन जन व्यक्ति माने ए गोटिए घरे रहउछंती आमे गोटे पटे कहूँ पक्का घर दबा सरकार कहते हैं पक्का घर जोगे दौचु समस्त मुंड छात दौचु किंतु प्रकृत छात जो मानक मिलवा कथा हुए तो से मिल पार ना नमिका चित्र आम को आज देखा पड़ न था रोचुमर प्रसिद्ध हेले बाबा आखंडमणि बाबा आखंडमणि के डाक दिन काटे जिते बड़ पा आसला ए घरे पा भर्ती हो गला खाली करेन्ट बोर्ड पाई भय सब बेले कह प्रभु मूल नगा पैसा पचे आपण को महु देवी कितु मत ये विपदर उद्धार कर कहीं पा कि करेन्ट असुविधा विपद रू सी ठाकुर आम पूजा करुचु विश्वास अच्छे किंतु आमको सहायता ठाकुर तो उद्धार करेंगे कि सहायता तो सरकार देवे सहायता सरकार देवे जदि कौन सी बड़ मोर ना पाखक पुपति ना हाँ धाई बोल कि ब्लक पंचायत भल मंद कौटी पता लगे जोजग रखते सी सब किसी सुविधा हो पार ना ना नहीं घर तो देखिक मुझे जापी केष्ट आप रोचती चूली रोसे अंपटे जदि कह चाल छपर घर अनेक असुविधा रोचे मुझे समस्या तो मानते मुझे निजे भी हृदयंगम करूँ कितु
କେମିତି ଜୀବନ କାଟୁଛନ୍ତି? ବହୁ କଷ୍ଟରେ ଆଜ୍ଞା ଜୀବନ କାଟୁଛୁ। ସେ କଷ୍ଟ କହିଲେ ନ ସରେ। ବର୍ଷା ହେଲେ ଏପଟେ ଫାଳକରେ ପାଣି ବୋହୁଛି, ସେପଟେ ଫାଳକରେ ପାଣି ବୋହୁଛି। ଆମେ ଯେଉଁଭଳିଆ କଷ୍ଟରେ ରହୁଛୁ, ଏମିତି କେହି ବି ରହିନଥିବେ ଏପର୍ଯ୍ୟନ୍ତ। ସରକାର ଯେଉଁ ସରପଞ୍ଚ ବି ଆମକୁ ଦେଖିବାକୁ ଆସିନି। ଆମେ ମଲୁ କି ବଞ୍ଚିଲୁ କି ରହିଲୁ, ରହିଲେ ଭୋଟ ଦେବୁ କି ନ ଦେବୁ, ସେପର୍ଯ୍ୟନ୍ତ ଆମକୁ ଦେଖିବାକୁ ଆସିନାହାନ୍ତି। ସରକାର ଖାଲି ଭାବୁଛି ଆର ଭୋଟ ହେଇଗଲା ତ ଆସ, ଗାଡ଼ି ମଟର ଧରିକି ପଳେଇ ଆସୁଛନ୍ତି, ଚାଲିକି ପଳେଇ ଆସୁଛନ୍ତି। ଭୋଟ ଦିଅ, ଆମେ ରାସ୍ତା କରିଦେବୁ, ଅମକା କରିଦେବୁ, କିଛି ନା କ'ଣ? ଭୋଟ ସରିଗଲା, କିଛି ନାହିଁ, ଗଲା ପାଞ୍ଚ ବର୍ଷ ଯୋଜନା ପଳେଇଲା ତ ସେତିକି ସରିଲା। ରାସ୍ତା ନା ହେଇପାରୁଛି, ନା ନେଟୱାର୍କ ହେଇପାରୁଛି, ନା କ'ଣ ହେଇପାରୁଛି। ଆମେ ଯେମିତି ଦୁଃଖରେ ଚଳିଛୁ, ସେମିତି ଦୁଃଖରେ ଏକା ଚଳୁଛୁ ଆଜି ପର୍ଯ୍ୟନ୍ତ। ଆମର ବାପା ଅଜା ଜେଜେ ବାପା ଅମଳରୁ ସେମିତି ଏକା ସେ ଗାଁଟା ପଡ଼ିକି ରହିଛି, ରହିବ। ସରକାର ତ ଆମର କଥା ବୁଝୁନାହିଁ, ସେମିତି ଆମର ବି ଅମଳ ଯିବ। ଆମେ ତ ଗରିବ ଲୋକ, ଆମେ ବି କାହା ପାଖକୁ ଯିବୁ ଯେ ଆମ ଦୁଃଖ କିଏ ବି ଶୁଣିବ? ଦଶ ଥର ଦୌଡ଼ିଲେ ବି ଆମ ଦୁଃଖ କେହି ଶୁଣିବାର ନାହିଁ। ଥାଲାସେମିଆ ପେସେଣ୍ଟ ଥିଲା, ସାତ ବର୍ଷ ବଞ୍ଚେଇଲି, ବ୍ଲଡ଼ ଦିଆ ହେଉଥିଲା, ସେମିତି ବହୁତ ଗୋଟେ ରାସ୍ତାରେ ରାତିରେ ହଠାତ୍ ଇଏ ହେଇଗଲା। ନା ନେଇପାରିଲି, ନା ନେଟୱାର୍କ ଅଛି, ନା ଗାଡ଼ି ଅଛି। ସାତ କିଲୋମିଟର ଚାଲିକି ଗଲି, ମୋର ପୁଅର ଗଲା ବେଳକୁ ସାତଟା ଆଠଟା ଟାଇମ୍ରେ ଇଏ ହେଇଗଲା, ଡେଟ୍ ହେଇଗଲା। ବର୍ଷା ଦିନରେ ସାପ କାମୁଡ଼ିଲା, ସାପ କାମୁଡ଼ିଲା ଯେମିତି ତାକୁ କାଖେଇକି ନା ଖଟିଆରେ ନେଇକି ଆଉ ନେଇକି ରାସ୍ତାକୁ ଦୁଇ କିଲୋମିଟର ରାସ୍ତାକୁ ନେଇକି ଆଉ ତାପରେ ଗାଡ଼ି ମଟର କରିକି ମେଡ଼ିକାଲ ନ ପହଞ୍ଚୁ ପହଞ୍ଚୁ ଜୀବନ ଚାଲିଗଲା, ଜୀବନ ଚାଲିଗଲା। ତାପରେ ଫେରେ ଯାଇକି ଆଉ ସଂସ୍କାର କରିନୁ ଆଉ। ଇଏ ଆମ ଗାଁ, ଆମ ଗାଁର ଚିତ୍ର। ସବୁ ସମୟରେ ପାଣି ଟୋପେ ପାଇଁ ଲୋକେ ଏଠି ଡହଳ ବିକଳ। ଜୀବନ ବଞ୍ଚାଇବା ପାଇଁ କେବେ ଚୁଆଁ ପାଣି ପିଅନ୍ତି ତ କେବେ ଦଳଭର୍ତ୍ତି ଗଡ଼ିଆର ଦୂଷିତ ଜଳ। ଗାଁରେ ଏବେ ବି ରାସ୍ତାଟିଏ ନାହିଁ। ଏଠି ଗମନାଗମନର ଅସୁବିଧା ପାଇଁ ଅନେକ ଜୀବନ ଯାଇଛି, ଯାହାକୁ ଭାବି ଆଜି ବି ବାପଟିଏ କେଉଁଠି ବସି ଆଖି ଭିଜାଉଛି ତ ମାଆର ପଣତ ଓଦା ହେଉଛି। ଆଜି ବି ଗାଁର ପୁଅ ବୁଝିନି ମୌଳିକ ଆବଶ୍ୟକତାକୁ। ମୌଳିକ ଆବଶ୍ୟକତା କହିଲେ ସେ ବୁଝିଛି କେବଳ ଏଇ ନିଶ୍ୱାସ ଟିକାକୁ, ଯାହାକୁ ଈଶ୍ୱର ଦିଅନ୍ତି ଆଉ ସରକାର ଛଡ଼େଇ ନିଅନ୍ତି। ଜନ ଅଡିଟ୍ର ଏ ଯାତ୍ରା ଏମିତି ଚାଲିଥିବ। ଆଉ ଆଜିର ଏ 50ତମ ଅଧ୍ୟାୟ ଆପଣମାନେ ଦେଖିଲା ପରେ ଆପଣଙ୍କ ଆଖି ନିହାତି ଛଳ ଛଳ ହୋଇଯାଇଥିବ, ଆଉ ଆପଣମାନଙ୍କୁ ବି ଦ୍ୱନ୍ଦ୍ୱରେ ପକାଇଥିବ। ଆପଣମାନେ ଭାବୁଥିବେ ସତରେ କ'ଣ ଓଡ଼ିଶାର ଗାଁରେ ବିକାଶ ପହଞ୍ଚିଛି? ଯଦି କିଏ କହୁଛି ଓଡ଼ିଶାର ସବୁ ଗାଁରେ ବିକାଶ ପହଞ୍ଚିଛି, ତେବେ ବିକାଶ କେତେ ସତ କେତେ ମିଛ, ଏସବୁର ସମୀକ୍ଷା କରିବାର ଦାୟିତ୍ୱ କେବଳ ଆପଣମାନଙ୍କର।